ପିଲାମାନେ ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଫୁଲ ବିଷୟରେ ପଢ଼ିବା। ଏହି ଫୁଲ ବିଷୟର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତାଙ୍କୁ ବାଣୀଭୂଷଣ ଉପାଧି ପ୍ରଦାନ କରାଯାଇଥିଲା। ତାଙ୍କ ଲିଖିତ କେତୋଟି ପୁସ୍ତକ ହେଉଛି ବେଣୀ ସଂହାର, ମୁଦ୍ରା ରାକ୍ଷସ, ସାରଳା ଚରିତ ଆଉ ସରଳ ଓଡ଼ିଆ ଅଭିଧାନ। କବିତାର ଆଭିମୁଖ୍ୟ ହେଲା ଭଗବାନଙ୍କ ସୃଷ୍ଟିରେ ଏକ କ୍ଷୁଦ୍ର ସୃଷ୍ଟି ହେଉଛି ଫୁଲ। ନିରୀହ ନିଷ୍ପାପ ଶିଶୁଟିଏ ଭଳି ତାର ସୁନ୍ଦରତା ଓ ସୁବାସରେ ସେ ସମସ୍ତଙ୍କ ମନ ମୋହିଥାଏ। ଉକ୍ତ କଥା ଏହି ଫୁଲ ବିଷୟରେ ବର୍ଣ୍ଣନା କରାଯାଇଛି। କବିତାର ପ୍ରଥମ ପାଦବ୍ୟାସ ଆମେ ଆବୃତ୍ତି କରିବା। କବିତାର ଶୀର୍ଷକ ଫୁଲ। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ବାସ୍ତବୀର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରୀ, କୀଟ ବସେ ପୁଣି ଶିରେ ସବୁରି। ପିଲାମାନେ ଏବେ ଆସ ଆମେ କେତେକ କଠିନ ଶବ୍ଦ ଓ ସେମାନଙ୍କ ଅର୍ଥ ଜାଣିବା। ବାସ ରହିବା ସ୍ଥାନ, ପର୍ବତେ ପର୍ବତରେ, ଉପବନ ବଗିଚା, କନ୍ଦର ଗୁମ୍ଫା, କୁଞ୍ଜ ଫୁଲ ବଗିଚାରେ ଲତାଳିଆ ଫୁଲରେ କୁଡ଼ିଆ ଭଳି ସଜା ଯାଇଥିବା ସ୍ଥାନ। ବାସ ବାସନା, ସୁଢଳ ଅତି ସୁନ୍ଦର, ସ୍ଥବିର ବୃଦ୍ଧ, ପୟର ପାଦ, ବଣା ହେବା ବାଟ ଭୁଲିଯିବା, କାନ୍ତି ତେଜ, ବିଧିରେ ନିୟମାନୁସାରେ, ପଟ କଦଳୀ ପଟୁକା, ନିସ୍ତରୀ ମୁକ୍ତି ପାଇବା। ପିଲାମାନେ ଆଜି ପାଇଁ ଏତିକି। ଘରେ ରହିବା, ସୁସ୍ଥ ରହିବା।